ଆସନ୍ତ ଅକ୍ଟୋବର 2 ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ଦର୍ଶକ ବନ୍ଧୁ ଆସନ୍ତୁ ଜାଣିନେବା ଏହି ଲଘୁଚାପ କେଉଁ ଜିଲ୍ଲା ଉପରେ ଅଧିକ ପ୍ରଭାବ ପକାଇବ। ତେବେ ଦର୍ଶକ ବନ୍ଧୁ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହ ପାଖରେ ଆସୁଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ଦବାନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅପଡେଟ୍ ନ୍ୟୁଜ୍। ନମସ୍କାର, ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ଭଦ୍ରକ ଟିଭିର ନୂଆ ଏକ ଭିଡ଼ିଓକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଥିଲେ ହେଁ ଆସନ୍ତା 2 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନାହିଁ। ହେଲେ 2 ପୁଣି ରାଜ୍ୟରେ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 1 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 2 ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ଢେଙ୍କାନାଳ, ଅନୁଗୁଳ ଏବଂ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ହେବ। ସେହିପରି 3 କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼ ଓ ଗଞ୍ଜାମରେ ବର୍ଷା ହେବ। ଏହି ବର୍ଷା ମଧ୍ୟମ ଧରଣରୁ ସାମାନ୍ୟ ଧରଣର ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଅଛି। ତେବେ ଦର୍ଶକ ବନ୍ଧୁ ଏ ଖବରଟିକୁ ଅତିମାତ୍ରାରେ ସେୟାର କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗାମୀ ସମସ୍ତ ଚଟପଟା ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବଟନ୍କୁ ଦବାନ୍ତୁ। ତେବେ ରହୁଛୁ, ଆମେ ଦେଖାହେବୁ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।